ସ୍ୱାମୀର ପରକ୍ରିୟା ପ୍ରୀତି। ତିନି ଛୁଆଙ୍କ ସହ ପତ୍ନୀ ପ୍ରେମିକା ଘର ଆଗରେ ଆତ୍ମାହୁତି ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ଗ୍ରାମରେ। ନା କଣ କହିଲୁ? ଲକ୍ଷ୍ମୀପ୍ରିୟା ମଲ୍ଲିକ। କଣ କାହିଁ ଥାନାକୁ ଆସିଛ? ତ ଆମେ ଯେ ମାମା କହିଲା ଯେ ଚାଉଳ ପାଇଁ ଯିବା ବୋଲିକି, ସେଇଠୁ ଚାଉଳ ବାହାନାରେ ତାଙ୍କ ଘରକୁ ନେଇ ସେଠି ଠିଆ କରିଦେଲା। ସେଇଠୁ ଆମକୁ କିରୋସିନି ଆଣିବାକୁ ଗଲା। ସେଇଠୁ ଆଣିକି ନିଜେ ଢାଳି ହେଲା। ସେଇଠୁ ସେ ଦୁଇ ଜଣ, ମୋ ଭଉଣୀ ଦୁଇ ଜଣ ଉପରେ ଢାଳିଦେଲା। ସେଇଠୁ ମୋ ଉପରେ ଢାଳିବାକୁ ଆଉଥିଲା, ମୁଁ ଦୌଡ଼ି ପଳେଇଲି। ସେଇଠୁ ଲୋକମାନେ ତାଠାରୁ ଛଡ଼େଇକି ଆଣିଲେ। ସେ ସେଇଠୁ ଗାଡ଼ି ବୁଲଉଥିଲା। ସେଇ ଯୋଉ ତାଙ୍କ ଯିଏ ମାରିଛନ୍ତି, ଯୋଉ ତାଙ୍କ ବୋଉ, ସେ ତାକୁ ଛାଞ୍ଚୁଣିରେ ମାରିଲା ମୋ ମାମାକୁ। ଆଉ ସେଇଠୁ ତାଙ୍କୁ କିଏ ମାଇଲା ନା? ସେଇ ଯୋଉ ମା ଜଣେ ହେବେ, ସେ ମାଇଲେ। ତାଙ୍କ ଘରେ, ଯାହା ଘରେ? ତାଙ୍କ ଘରେ ଯିଏ ଥିଲେ, ସେ ମାଇଲେ। ଆପଣ ନା? ନା, ଅଲେଖ ଚନ୍ଦ୍ର ସାମଲ। କଣ ଅଛନ୍ତି? ମୁଁ ସରପଞ୍ଚଙ୍କ ପ୍ରତିନିଧି। ଆଉ କାହିଁ ଥାନାକୁ ଆସିଛନ୍ତି? ଗାଁ ଲୋକ ସବୁ ଆସିଛନ୍ତି। ତାଙ୍କର କ'ଣ ପୂର୍ବ ଘଟଣାକୁ ନେଇକି ହେଇଥିଲା ମୁଁ ଜାଣିନି। ତାଙ୍କ ଘଟଣା ଭାବରେ ମୋର କିଛି ମତଲବ ନାହିଁ। ଇଏ ଛୁଆ ତିନିଟା ଉପରେ କିରୋସିନ ଢାଳିଥିଲା, ମା ନିଜେ ବି ଢାଳିଥିଲା, ନିଆଁ ଲଗେଇ ଦେବା ପାଇଁ ଉଦ୍ୟମ କରୁଥିଲା। ଗାଁ ବାଲା ମୋତେ ଫୋନ୍ କଲେ, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ମୁଁ ଦେଖିଲା ବେଳକୁ ସେ ଗାଁ ଜାଗାରେ କିରୋସିନ ଭାସୁଛି, ଗନ୍ଧ ହେଉଛି, ଛୁଆ ଗୁରା ପୁରା ଜୁଡ଼ପୁଡ଼ ହେଇକି ଥରୁଛନ୍ତି ପଡ଼ିକି ଖାଲି ଦେହରେ। ମୁଁ ତାଙ୍କୁ ଘରୁ ଡ୍ରେସ୍ ମଗେଇକି ତାଙ୍କୁ ପିନ୍ଧେଇଲି, ଥାନାକୁ ଫୋନ୍ କଲି, ଭ୍ୟାନ୍ ଯାଇ ପହଞ୍ଚିଲେ। ଭ୍ୟାନ୍ ସାର୍ ଆଣିକି ରଖିଛନ୍ତି ଥାନାରେ। ଏଣିକି ତାଙ୍କର ଆଇନ ଆଶ୍ରୟରେ ତାଙ୍କର ଯାହା, ଆଜ୍ଞା। ମା ତିନିଟା ଛୁଆକୁ କିରୋସିନ ତାଙ୍କର କ'ଣ ପୂର୍ବ ଶତ୍ରୁତା, ଏ ଯୋଉ ମାନେ ଫ୍ୟାମିଲି ଆଫେୟାର୍ସ ନେଇକି କ'ଣ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଲାଗେ, ସେଇ ଘଟଣାକୁ ନେଇକି ଇଏ ଛୁଆଙ୍କୁ ଏଇ ଘଟଣା ହେଇଛନ୍ତି ଆଜିର ଘଟଣା। ବଞ୍ଚିଗଲେ ଲାଗୁଛନ୍ତି। ହଁ, ଛୁଆଙ୍କୁ ବଞ୍ଚେଇ ଦେବା ପାଇଁ ମୁଁ ଥାନାରେ ଆଣିକି ଥାନା ଆଶ୍ରୟ ଦେଇଛି, ଥାନାରେ ପହଞ୍ଚେଇ ଦେଇଛି। ଏବଂ ପୋଲିସ ଆଣିକି କଣ କରିବ? ଆଜ୍ଞା? ପୋଲିସ? ହଁ, ପୋଲିସ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, 5 ମିନିଟ୍ ଯାଇ ଭ୍ୟାନ୍ ପହଞ୍ଚିଲା, ଛୁଆଙ୍କୁ ଉଦ୍ଧାର କରିଛନ୍ତି। ତିନୋଟି ପିଲା, ତିନୋଟି ପିଲା? ତିନୋଟି, ତିନୋଟି ଝିଅ ଆଉ ମା। କେତେ ବୟସ ପିଲାଙ୍କୁ? ବୟସ ବଡ଼ ଝିଅକୁ ବୋଧେ 10-12 ବର୍ଷ ଖଣ୍ଡେ ହବ, ଆଉ ସାନ ସେଇ 7-8। କିରୋସିନି ମା ଯାଇକି ଆଣିଛି ବାହାର କୋଉଠୁ, କୋଉଠୁ ଆଣିଛି ତାର, କୋଉଠୁ ଆଣିଛି ମୁଁ ଜାଣିନି। କ'ଣ ଘଟଣା ହେଇଥିଲା? ଥାନାକୁ କ'ଣ ପାଇଁ ହେଇଛନ୍ତି? ଆଜ୍ଞା, ସେ ବୋଉ, ଆମେ ଜାଣିନୁ, ସେ ପିଲା ତିନିଟାକୁ ନେଇକି ଯାଇକି ଡିଲର ପାଖରୁ କିରୋସିନ ତେଲ ଆଣି ଯାଇକି ଅଲଗା ଲୋକ ସ୍ତ୍ରୀ ଘରେ ଝଗଡ଼ା କରି ତିନିଟା ପିଲାଙ୍କୁ କିରୋସିନ ଢାଳିଛି, ପୋଡ଼ି ଦେଇକି ମାରିଦେବ ବୋଲି। ଏ ଗାଁ ଲୋକ, ସେଠି ସ୍ଥାନୀୟ ଲୋକ, ସେମାନେ ସବୁ ଦେଖିଲେ, ଯାଇ ଡାକିଲେ ଲୋକଙ୍କୁ, ସବୁ ଆସି ଗଦା ହେଇକି ଥାନାକୁ ଫୋନ୍ କଲେ। ଥାନାବାଲା ଯାଇକି ନେଇକି ଆସିଛନ୍ତି ଥାନାକୁ। କାରଣ କ'ଣ? କାରଣ ଆଜ୍ଞା ମୁଁ କିଛି କହିପାରିବିନି। ଆଉ ଯାହା ଜାଣିଛି, ସେ ସ୍ତ୍ରୀ ଲୋକର ପୁଅର କୁଆଡ଼େ ତାକୁ ଫୋନ୍ କରେ, ସେ ସ୍ତ୍ରୀ ଲୋକ ପାଖକୁ, ସେ ସ୍ତ୍ରୀ ଲୋକର ପୁଅର କୁଆଡ଼େ କ'ଣ ସମ୍ପର୍କ କ'ଣ ଅଛି, ଏକଥା ମୁଁ ଖବର ପାଇଛି। ମୁଁ ପର୍ଟିକୁଲାରଲି ଜାଣିନି, କହିପାରିବିନି ଏ ବିଷୟରେ। ସେଇ କେସ୍ ନେଇକି ଇଏ ବୋଉ ଆମ ସହିତ